ବାଘୁଣୀ କହିଲେ ମୁଁ ଗଛ କାଟି ନାହିଁ। ଜଙ୍ଗଲର ବାଘୁଣୀ କହିଲେ ମୁଁ ଚୋରି କରି ନାହିଁ। ଜଙ୍ଗଲର ବାଘୁଣୀ କହିଲେ ଲୋକଙ୍କୁ ସେ ମାଡ ମାରି ନାହାନ୍ତି। ଜଙ୍ଗଲର ବାଘୁଣୀ କହିଲେ ସେ ଆତଙ୍କ ଖେଳାଇ ନାହାନ୍ତି। ଗ୍ରାମବାସୀମାନେ ଏଇ ଜଙ୍ଗଲ ବାଘୁଣୀର ଅସଲ ଚେହେରା ପଦାକୁ ଆଣିଥିଲେ। ଆଉ ସର୍ବସମ୍ମୁଖରେ ଏଇ ଜଙ୍ଗଲ ବାଘୁଣୀ କେମିତି ପତିଆରା ଜାହିର କରିଥିଲା ସବୁ କହିଦେଇଥିଲେ ଗ୍ରାମବାସୀ। ଏବେ ବନରକ୍ଷୀ କବିତା ବେହେରା ନିଜର ଭାବମୂର୍ତ୍ତିକୁ ସଜାଡ଼ିବା ପାଇଁ ସେ ଏବେ ସଫେଇ ଦେଇଛନ୍ତି। ଆଉ କହିଛନ୍ତି ଗ୍ରାମବାସୀମାନେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ। ଏଇ ଦେଖନ୍ତୁ ଏ ଜାଗା 11 ଏକରରୁ ଅଧିକ ହେବ। ଏଠାରେ ଗ୍ରାମବାସୀମାନେ ପୂର୍ବପୁରୁଷ ଅମଳରୁ ଚାଷ କରି ଆସୁଛନ୍ତି। ଆଉ ଏହି ଚାଷ ଜମିରୁ ନିଜର ଗୁଜୁରାଣ ମେଣ୍ଟାନ୍ତି। ହେଲେ ଏ ବନରଖୀ ମ୍ୟାଡ଼ାମ ଗ୍ରାମବାସୀଙ୍କୁ ମାଡ଼ ମାରି ନିଜ ଅକ୍ତିଆରକୁ ନେଇଯାଇଥିଲେ ଏ ଜାଗା। ଏଭଳି ଅଭିଯୋଗ କରିଥିଲେ ଗ୍ରାମବାସୀ। ଆମେ ମଧ୍ୟ ଏହି ଖବରକୁ ବାରମ୍ବାର ପ୍ରସାରଣ କରିଥିଲୁ। ତାପରେ ରେଞ୍ଜର ବିଶେଷ ସୂତ୍ରରୁ ଜାଣିପାରିଥିଲେ ଯେ ଗ୍ରାମବାସୀମାନଙ୍କୁ ହଇରାଣ କରାଯାଉଛି ଆଉ ଚାଷୀଙ୍କ ପେଟରେ ଲାତ ମରାଯାଉଛି। ତାପରେ ରେଞ୍ଜର କର୍ମଚାରୀଙ୍କୁ ପଠାଇ ବେଆଇନ ଭାବରେ ପୋତା ଯାଇଥିବା କଣ୍ଟା ବାଡ଼ ଓ କାଠ ଗଣ୍ଡିକୁ ଫୋପାଡ଼ି ଟ୍ରାକ୍ଟରରେ ନେଇ ଯାଇଥିଲେ। ଏ ହେଉଛି ବନରଖୀ ମ୍ୟାଡ଼ାମଙ୍କ କବଲା ପେପର। ଏହି ପେପରରେ ଉଲ୍ଲେଖ ରହିଛି ମ୍ୟାଡ଼ାମ ଜଣେ ହେଉଛନ୍ତି ପେଶାରେ ଜମି ବେପାରୀ। ମ୍ୟାଡ଼ାମ ସରକାରୀ ଚାକିରି କରିଥିଲେ ସୁଦ୍ଧା କିନ୍ତୁ କବଲାରେ ଦର୍ଶାଇଛନ୍ତି ସେ ହେଉଛନ୍ତି ପେଶାରେ ବେପାରୀ। ଏଇ ଶୁଣନ୍ତୁ ବନରଖୀ କବିତା ବେହେରା ମ୍ୟାଡ଼ାମଙ୍କ ନାଁରେ ଗ୍ରାମବାସୀମାନେ କେମିତି ଅଭିଯୋଗ ଆଣିଥିଲେ। ଆମ ଗୋସୁବା ପୁଅ ମାନେ ଜାଗା ହାଣିଛନ୍ତି। ଆଗେ ଟିକେଟ କରି ନାହିଁ ଥିଲେ, ସିଏ ଟିକେଟ ତା ମନେ ମନେ କରିକିରି ଜାଗା ନେଇଯାଇଛି। ଛଡ଼େଇକିରି ଆମକୁ ଉଠଉକି ଖୋଜୁଛି, ଆମେ ଏଇନା କୁଆଡ଼େ ଯୁ ଜାଗା ନେଇଯାଇଛନ୍ତି। ସେଇ କବିତା ବେହେରା ସେ ରେଞ୍ଜର ସାର ତାଙ୍କ ସାଙ୍ଗରେ ସମ୍ପର୍କ ଅଛି ବୋଲି। ସାର ଗଣ୍ଡଗୋଳ ହେଉଛି ଆଜ୍ଞା, ଏ ଜାଗାଟା କିଏ ନେଇଛି କହିଲେ? କବିତା ବେହେରା। ଆଚ୍ଛା, ଆପଣଙ୍କ ସହିତ କିଏ ଗଣ୍ଡଗୋଳ କରୁଛି? କବିତା ବେହେରା ଆଜ୍ଞା। ଆଚ୍ଛା, ସିଏ ଏକା ନା ତାଙ୍କ ସହିତ ଆଉ କିଏ ରହୁଛନ୍ତି? କିଶୋର ପାଣିଗ୍ରାହୀ। ଆଚ୍ଛା, ତାପରେ ସେଇ ଦୁଇ ଜଣ ତ ଆଜ୍ଞା। ଏଭଳି ଘଟଣା ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅନ୍ତର୍ଗତ ସାତକୋଶିଆ ଜଙ୍ଗଲରେ। ତେବେ ଦେଖିବାକୁ ରହିଲା ରେଞ୍ଜର ଏ ମ୍ୟାଡ଼ାମଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।